ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପୁଣି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପିର ଭିଡ଼ିଓ। ଆଜି ଆପଣମାନେ ଦେଖିପାରିବେ, ମୁଁ ଛୋଟ ପିଲାଙ୍କ ପାଇଁ ଗୋଟେ ମ୍ୟାଗିର ନୂଆ ରେସିପି ନେଇ ଆସିଛି, ଯେଉଁଥିରେ ଆଜି ଦେଖନ୍ତୁ, ଏଠି ମୁଁ ଅଟାର ମ୍ୟାଗି ନେଇଯାଇଛି। ପ୍ରଥମେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଫୁଲ୍ ଦୁଇଟି ମ୍ୟାଗିର ପିସ୍ ନେଇ ଆସିଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ମୁଁ ଗୋଟେ ଫୁଲ୍ କପ୍ର ପାଣି ଢାଳି ଦେଇଛି। କଡ଼େଇରେ ପାଣି ଢାଳି ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମୁଁ ମ୍ୟାଗିର ମସଲା ନେଇଯାଇଛି ଆଉ ତାକୁ ଏମିତି ଭଲ ଭାବରେ କାଟି ଦେଇଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ପାଣି ଆମର ଭଲସେ ବଏଲ୍ ହୋଇଯାଇଛି। ତାପରେ ମୁଁ ସେଥିରେ ମ୍ୟାଗି ମସଲା ସବୁ ପକାଇ ଦେଇଛି। ମ୍ୟାଗି ମସଲା ସବୁ ପକାଇ ସାରିବା ପରେ ଏଥିରେ ଆମର ମ୍ୟାଗି ଗୁଡ଼ିକୁ ମୁଁ ସେଥିରେ ପକାଇ ଦେଇଛି। ମ୍ୟାଗି ଗୁଡ଼ିକୁ ଦେଖନ୍ତୁ, ଆମର ପାଣି ପକାଇ ସାରିବା ପରେ ଆମେ ତାକୁ ଭଲ ଭାବରେ ଏମିତି ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଦେବା, ଯେଉଁଥିପାଇଁ କି ମ୍ୟାଗିଟି ଆମର ବହୁତ ଜଲ୍ଦି ସିଝିଯିବ। ମ୍ୟାଗି ମସଲା ଯେହେତୁ ଆମର ଲୁଣ ଥାଏ, ତ ଏଠି ଦେଖନ୍ତୁ, ମୁଁ ବେଶୀ ନୁହେଁ, ମାତ୍ର 2 ପିଞ୍ଚ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିବା ପରେ ଆମେ ତାକୁ ମ୍ୟାଗିରେ ଭଲ ଭାବରେ ମିଶାଇ ଦେବା। ଆଣ୍ଡ ତାପରେ ଆମେ ତାକୁ କଭର୍ କରିକି ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଆପଣମାନେ ଦେଖିପାରୁଥିବେ, 5 ମିନିଟ୍ ଆମର ହେଇଯାଇଛି ଆଣ୍ଡ ମ୍ୟାଗି ଆମର କେତେ ଭଲ ଭାବରେ ସିଝି ଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମ୍ୟାଗିରେ କିଛି ବି ଭେଜିଟେବଲ୍ସ ପକାଇନି, କାରଣ ମ୍ୟାଗିର ମସଲାରେ ଆଗରୁ ହିଁ ଭେଜିଟେବଲ୍ସ ସବୁ ଆଡ଼୍ ହେଇକି ଥିଲା। ତ ଦେଖିପାରୁଥିବେ, ମୁଁ ଏମିତି ଛୋଟ ଛୋଟ କରିକି ମ୍ୟାଗିକୁ ସବୁ ଖଣ୍ଡ କରିଦେଉଛି। ଆଜି ମ୍ୟାଗି ଖାଇବାର ଡିମାଣ୍ଡ ଯେହେତୁ ମୋ ଝିଅର ଥିଲା, ତ ସେଥିପାଇଁ ଦେଖନ୍ତୁ, ମୁଁ ଛୋଟ ଛୋଟ ଖଣ୍ଡରେ ମ୍ୟାଗିକୁ କରିଦେଉଛି। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଛୋଟ ଖଣ୍ଡର ଗୋଟେ ଚିଜ୍ ନେଇଛି ଆଉ ତାକୁ ଏମିତି ଗ୍ରେଟେଡ଼ କରିକି ମୁଁ ପକାଇ ଦେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଝିଅକୁ ମ୍ୟାଗିରେ ଚିଜ୍ ପକାଇକି ଦେଉଛି। ଯଦି ଆପଣମାନଙ୍କ ପାଖରେ ଚିଜ୍ ଥିବ, ଆପଣମାନେ ଆଡ଼୍ କରିପାରିବେ, ନହେଲେ ତ ଚିଜ୍କୁ ଆପଣମାନେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚିଜ୍କୁ ଆମର ମିଶାଇ ଦେଉଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମ୍ୟାଗି ଆମର କେତେ ଭଲ ଭାବରେ ଏଠି ହେଇଯାଇଛି। ଆଣ୍ଡ ମ୍ୟାଗି ଆମର କେତେ କ୍ରିମି ଆଣ୍ଡ ଚିଜି ଦେଖାଯାଉଛି। ଏଠି ଆପଣମାନେ ମ୍ୟାଗିର ଟେକ୍ସଚର୍ ଦେଖି ଜାଣିପାରୁଥିବେ, ମ୍ୟାଗିଟା ଆମର କେତେ ଟେଷ୍ଟି ହେଇଥିବ। ବିନା ତେଲ ଆଉ ମସଲାର ରେସିପି ଏମିତି ବନେଇକି ଆପଣମାନେ ଛୋଟ ଛୁଆମାନଙ୍କୁ ଖାଇବାକୁ ଦେଇପାରିବେ। ଆଣ୍ଡ ସେମାନଙ୍କ ସ୍କୁଲ ଟିଫିନରେ ମଧ୍ୟ ଆପଣମାନେ ଏଇ ରେସିପିକୁ ଟ୍ରାଏ କରିପାରିବେ। ଆଣ୍ଡ ଏଠି ଆପଣମାନେ ଦେଖିପାରୁଥିବେ, ମ୍ୟାଗି ଉପରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିକି ଗାର୍ନିସିଂ ଭଲ ଭାବରେ କରିଦେଇଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ମ୍ୟାଗି ଆମର କେତେ ଚିଜି ଆଣ୍ଡ କ୍ରିମି ଦେଖାଯାଉଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ଏଇ ରେସିପିଟି ଘରେ ଆପଣ ବନାଇବାକୁ ଜମାରୁ ବି ଭୁଲିବେନି। ତ ଆମେମାନେ ପୁଣି ଦେଖା ହେବା ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି ଏତିକି। ବାଏ।